ପାଠପଣା ସରକାରୀ ଯୋଜନା ଶିକ୍ଷା ନାମରେ ଶିଶୁଙ୍କ ଜୀବନ ସହିତ ଖେଳ। ଗାଁ କ୍ଲବର ପୁରୁଣା ଘର ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଘରଟି ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ ଏଠାରେ ଶିଶୁଙ୍କ ପାଠପଢ଼ା ଚାଲିଛି। ମହାଙ୍କା ବ୍ଲକର ସୁଦୁଖଣ୍ଡ ପଞ୍ଚାୟତର 12 ନମ୍ବର ୱାର୍ଡ ତୋଟାପଡ଼ା ଗାଁରେ ଏପରି ସ୍ଥିତିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଖରା ବର୍ଷାରେ ସମ୍ପୂର୍ଣ୍ଣ ଖୋଲା ମେଲାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ନେଇ ସିଡିପିଓ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଗୃହ ନଥିବାରୁ ଶିଶୁଙ୍କୁ ଛାଡ଼ିବାକୁ ଭୟ ଲାଗୁଥିବା କହିଛନ୍ତି ଗାଁ ଲୋକେ। ଏଠି ହେଉଛି ବତାଉଛି ପିଲାମାନେ ବତି ପାରୁନାହାନ୍ତି, ପିଲାମାନେ ବତି ପାରୁନାହାନ୍ତି, ବହିପତ୍ର ଯାଇଯାଉଛି। ମୁଁ ଚାହୁଁଛି ଅଙ୍ଗନବାଡ଼ି ଘର ହଉ। ଖୋଲା ମେଲାରେ ଆଉ ଘର ନ ଅଙ୍ଗନବାଡ଼ି ଘର ନାହିଁ, ବାରଣ୍ଡାରେ ବସୁଛୁ, ସେଇଠି ପଢ଼ଉ ଆମର ଯେଉଁ ପ୍ରି ସ୍କୁଲ କାର୍ଯ୍ୟକ୍ରମ ଇଏ ହେଉଛୁ, କିନ୍ତୁ ଯଥେଷ୍ଟ ଜାଗା ନାହିଁ ବି ପ୍ରି ସ୍କୁଲ କାର୍ଯ୍ୟକ୍ରମ କରିବା ପାଇଁ। ଖାଇବା ବେଳେ ଅସୁବିଧା ହେଉଛି, ବର୍ଷା ହେଲେ ବର୍ଷା ଛାଟ ମାରୁଛି, ଖାଇପାରୁନାହାନ୍ତି ପିଲାମାନେ ଖାଇପାରୁନାହାନ୍ତି। ସେମାନେ କହୁଛନ୍ତି ହଁ ଘର ଆସିବ ଦିଆଯିବ ଇଏ କରିବ। ହଁ ଏଠି ଆଗରୁ ଅଲଗା ଭଡ଼ା ଘରେ ହେଉଥିଲା, ଏଠି ପ୍ରାୟ 8 ବର୍ଷ 9 ବର୍ଷ ହେଲା ହିଁ ପଢ଼ା ହେଉଛି। ଏଠି ସବୁ ପ୍ରକାର ଅସୁବିଧା ହେଉଛି, ପିଲାମାନେ ଅସୁବିଧା ପଢ଼ି ପାରୁନାହାନ୍ତି, ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି, ତା ଛଡ଼ା ପିଲାମାନଙ୍କ ପାଇଁ ବର୍ଷା ହେଲା ବେଳକୁ ଓଦା ହୋଇଯାଉଛନ୍ତି, ତାଙ୍କ ବହିପତ୍ର ବି ଓଦା ହୋଇଯାଉ, ଅଙ୍ଗନବାଡ଼ିର କିଛି ଜିନିଷପତ୍ର ଏଠି ରହିପାରୁନି। ତାପରେ ଆମର ଅଙ୍ଗନବାଡ଼ି ଘରଟା ନିହାତି ଦରକାର। ସେହିପରି ପଞ୍ଚାୟତର 13 ନମ୍ବର ୱାର୍ଡ ଆର୍ତ୍ତକ ଗାଁରେ ଗ୍ରାମ ଦେବତୀଙ୍କ ମନ୍ଦିର ବେଢ଼ାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଠି ବି ସମାନ ସମସ୍ୟା, ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ ଗାଁ ଲୋକେ ଦାବି କରିବା ପରେ ବି ଚୁପ୍ ରହିଛି ସ୍ଥାନୀୟ ପ୍ରଶାସନ। ପୂଜା ମେଳା ପର୍ବପର୍ବାଣୀଟି ପଢ଼ିବାକୁ ଅସୁବିଧା ହେଉଛି, ବର୍ଷା ବି ହେଲେ ତ ଏଠି ପାଣି ଜମି ଯାଉଛି ତ ପଢ଼େଇ ହେଉନାହିଁ। ତାପରେ ନା ଘର ଅଛି ତ କମ୍ପ୍ଲିଟ୍ ହେଇନାହିଁ କିଛି, ତ ବହୁତ ଅସୁବିଧା ହେଉଛି। ବ୍ଲକରେ ହେଲା ଗ୍ରିଭାନ୍ସ, ତହସିଲରେ ଗ୍ରିଭାନ୍ସ, ସେଠି ଆମେ ଦେଲୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି କି ତାଙ୍କୁ ସେଠୁ ଉଠାଇ ନାହାନ୍ତି, ସେଠୁ ଘର ନିର୍ମାଣ ହୋଇପାରୁନି, ଟେମ୍ପୋରାରି କ୍ଲବ୍ ଘରେ ଚାଲୁ। ଆମେ ତୁରନ୍ତ ସେ ଜାଗା ତହସିଲଦାର ଖାଲି କରନ୍ତୁ କି କଲେକ୍ଟର ଖାଲି କରନ୍ତୁ ସେ ଜାଗା, ସେଠି ପଇସା ଅଛି, ପ୍ରୋଜେକ୍ଟ ଅଛି, ନିର୍ମାଣ ହେଲେ ପିଲାଙ୍କର ସୁବିଧା, ପିଲାଙ୍କ ପାଠ ପଢ଼ିବା ପରେ ଦୃଷ୍ଟି ନଥିଲେ ତାର କିଛି ମାନେ ନାହିଁ, ଇଏ ରାସ୍ତାଘାଟ କି କ'ଣ କିଛି ମାନେ ନାହିଁ। ଭଙ୍ଗା ଆଜବେଷ୍ଟ ତଳେ କେଉଁଠି ମନ୍ଦିରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଛୋଟ ପିଲାଙ୍କ ପାଇଁ, କିନ୍ତୁ ବାସ୍ତବରେ ଯେଉଁ ଛୋଟ ପିଲାଙ୍କ ପାଇଁ ଯେଉଁ ଗୃହ ଦରକାର, ଅଙ୍ଗନବାଡ଼ି କେନ୍ଦ୍ର ଦରକାର, ତାକୁ କେଉଁଠି ନା କେଉଁଠି ସରକାର ଯୋଗାଇବାରେ ବିଫଳ ଅଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି ପ୍ରଶାସନ କର୍ଣ୍ଣପ୍ରତ କରୁନାହାନ୍ତି ଏଇ ଛୋଟ ପିଲାଙ୍କ ପାଇଁ। ଏବେ ଦେଖିବାକୁ ବାକି ରହିଲା ସୁଦୁଖଣ୍ଡ ପଞ୍ଚାୟତର ଯେଉଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ମେଲାରେ ଚାଲିଛି, କେବେ ପିଲାମାନେ ତାଙ୍କର ନିଜ ଗୃହରେ ପାଠ ପଢ଼ୁଛନ୍ତି ଏବଂ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁର ସୁଦୁଖଣ୍ଡରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।